ଏକ ବଡ଼ ଜଙ୍ଗଲ ଥିଲା। ସେ ଜଙ୍ଗଲ ଭିତରେ ବିଭିନ୍ନ ପଶୁପକ୍ଷୀ ରହୁଥିଲେ। ସେ ପକ୍ଷୀ ମଧ୍ୟରୁ ଗୋଟିଏ ଚଢ଼େଇ ଥିଲା, ତାର ନାମ ଟୁନି ଚଢ଼େଇ। ସେ ତାର ସ୍ୱାମୀ ଓ ପିଲାମାନଙ୍କ ସହ ବେଶ୍ ଖୁସିବାସିରେ ଜୀବନ କାଟୁଥିଲା। ତାପରେ ପିଲାମାନଙ୍କୁ ଭୋକ ଲାଗିଲା। ସେମାନେ ଟୁନି ଚଢ଼େଇକୁ କହିଲେ, ମା, ଆମକୁ ଭୋକ ଲାଗିଲାଣି। ଟୁନି ଚଢ଼େଇ ରୋଷେଇ କରିବାକୁ ଗଲା। ଖାଦ୍ୟର ସୁଗନ୍ଧ ଏତେ ମାତ୍ରାରେ ହେଉଥିଲା ଯେ ପିଲାମାନେ ଧାଇଁ ଆସିଲେ। ଟୁନି ଚଢ଼େଇ ପିଲାମାନଙ୍କୁ କହିଲା, ଆଜି ଖାଦ୍ୟ ବହୁତ ଭଲ ହୋଇଛି, ତେଣୁ ଆଜି ଆମେ ପୂରା ପରିବାର ବସିକିରି ଖାଇବା। ଟୁନି ଚଢ଼େଇର ଘର ପାଖରେ ଥିବା କାକ ପରିବାର ଆସିଲେ। କାଉ ଦେଖିଲା, ଆହା, କେତେ ସୁଗନ୍ଧ! ଟୁନି ଚଢ଼େଇ ନିଶ୍ଚୟ ଭଲ ଖାଦ୍ୟ ବନାଇଛନ୍ତି। ତାପରେ କାକଟି କହିଲା, ମା, ଆମେ ଖାଇପାରିବୁ କି? ଏ କଥା ଶୁଣି ଟୁନି ଚଢ଼େଇଟି ହସିଲା। କହିଲା, କାହିଁକି ନୁହେଁ? ତୁମେ ଆମର ପଡ଼ୋଶୀ। ଆମେ ସମସ୍ତେ ମିଳିମିଶି ଖାଇବା। ପରିବାରର ଖୁସିରେ ସହଭାଗୀରେ ଅଧିକ ହୁଏ। ଟୁନି ଚଢ଼େଇ ଓ କାଉ ଖାଦ୍ୟ ବନାଉଥିବା ବେଳେ ପାଖରେ ଥିବା କୁକୁଡ଼ାମାନେ ବାଡ଼ି ଭିତରୁ ଦେଖୁଥିଲେ। କହିଲେ, ସେମାନେ କେତେ ମଜା କରୁଛନ୍ତି। ଯଦି ଆମେ ମଧ୍ୟ ସେମାନଙ୍କ ସହ ରହିପାରିଥାନ୍ତୁ, କେତେ ଭଲ ହୋଇଥାନ୍ତା। ତାପରେ ସବୁ ପକ୍ଷୀମାନେ ଏକା ସାଙ୍ଗରେ ବସି ଭୋଜନ କଲେ ଓ ଆନନ୍ଦ ଉଠାଇଲେ। ତାପରେ କାଉଟି କହିଲା, ମିତ୍ରତା କୌଣସି ସୀମା ନାହିଁ। ଚଢ଼େଇ, କାଉ, କୁକୁଡ଼ା, ସମସ୍ତେ ପକ୍ଷୀ, ସମସ୍ତେ ଥିଲେ ଜୀବନ ଖୁସିରେ କଟିଯାଏ। ଏହି କାହାଣୀ ଆମକୁ ଶିଖେଇଲା, ପରିବାରରେ ଏକତା ଓ ପ୍ରେମ ଥିଲେ ଜୀବନ ସୁନ୍ଦର ହୁଏ। ଏବଂ ପଡ଼ୋଶୀ ସହିତ ଭଲ ସମ୍ପର୍କ ଥିଲେ ଦୁଃଖ ସୁଖ ବାଣ୍ଟି ହୋଇଯାଏ। ମିତ୍ରତା ହେଉଛି ସବୁଠାରୁ ବଡ଼ ଧନ।